ମୋ ନାଁ ପ୍ରକାଶ। ମୋ ଘର ଖୋର୍ଦ୍ଧା ଜିଲ୍ଲାରେ। ଘରେ ମୋ ବାପା ବୋଉ ଆଉ ମୋର ବଡ଼ ବାପା, ବଡ଼ ବୋଉ ଆଉ ତାଙ୍କ ଝିଅ ସୋନି ଦିଦି। ସେମାନେ ଭୁବନେଶ୍ୱରରେ ରୁହନ୍ତି କାରଣ ସେଠି ବଡ଼ ବୋଉଙ୍କର ବହୁତ ଜାଗା ଅଛି। ଚାଲନ୍ତୁ କାହାଣୀ ଉପରକୁ ଯିବା। ସେତେବେଳର ଘଟଣାଟି ଯେବେଠୁ ମୁଁ ଗାଁରେ ଥିଲି। ଷଷ୍ଠ କ୍ଲାସରୁ ମୋର ମାଇକିନାଙ୍କ ପ୍ରତି ବେଶୀ ନିଶା। ମୋତେ ମୋଟି ମାଇକିନା ଭାରି ପସନ୍ଦ, ଯାହାଙ୍କର ଦୁଧ ଗାଣ୍ଡି ବହୁତ ବଡ଼ ବଡ଼। ମୁଁ ଷଷ୍ଠ କ୍ଲାସରୁ ମୁଠି ମାରିବା ଶିଖିଯାଇଛି। ଆଉ ଆମ ଗାଁରେ ମାଇକିନାମାନେ ନଦୀ କୂଳକୁ ଝାଡ଼ା ଗଲେ ମୁଁ ବୁଦାରେ ଲୁଚିକରି ସେମାନଙ୍କର ମୋଟା ଗାଣ୍ଡି ଆଉ ବିଆର ବାଳ ଦେଖିକି ମୁଁ ମୋର ବାଣ୍ଡ ହଲେଇ ପାଣି ବାହାର କରିଦିଏ। ଏମିତି ହଲେଇ ହଲେଇ ମୋ ବାଣ୍ଡ ସାଇଜ୍ 7 ଇଞ୍ଚ ହୋଇଯାଇଛି। ଏବେ ମୋର 10ମ ପରୀକ୍ଷା ସରିଛି। ଆଉ +2 ପାଇଁ ଘରେ କହିଲେ ଗାଁରେ ଦୁଷ୍ଟ ହେଉଛୁ, ଭୁବନେଶ୍ୱରରେ ଯାଇକି ବଡ଼ ବାପାଙ୍କ ଘରେ ରହିକି ପାଠ ପଢ଼। ସେଠୁ ମୋର ମନ ଦୁଃଖ, କାରଣ ଗାଁରେ ମାଇକିନାଙ୍କର ଗାଣ୍ଡି ବିଆ ଦେଖି ମୁଁ ହଲେଇ ଦିଏ। ହେଲେ ସେଠୁ ସବୁ ଗାଧୁଆଘରେ ଗାଧାନ୍ତି, ଦେଖିକି ମୁଁ କେଉଁଠୁ ହଲେଇବି। ଏମିତି ହଉ ହଉ +2 ଫାର୍ଷ୍ଟ ଇୟର ନାଁ ଲେଖେଇଲି। ଆଉ ମୁଁ ବଡ଼ ବାପାଙ୍କ ଘରେ ରହିଲି। ବଡ଼ ବାପାଙ୍କର ବେପାର ଅଛି ଯାଜପୁର ପଟେ। ସେ 15 ଦିନରେ ଥରେ ଆସନ୍ତି। 2ରୁ 3 ଦିନ ରହି ପୁଣି ଚାଲିଯାଆନ୍ତି। ଘରେ କେବଳ ବଡ଼ ବୋଉ ସୁମି ଦିଦି ଆଉ ତାଙ୍କର ଗୋଟେ ଛୋଟ ମାଇ କୁକୁର ଥିଲା, କାରଣ ମୋ ବଡ଼ ବୋଉଙ୍କୁ କୁକୁର ବହୁତ ଭଲ ଲାଗେ। ଏମିତି ମୁଁ ଆସିକି ରହିଲି। ହେଲେ ମୋତେ ଭଲ ଲାଗିଲାନି, କାରଣ ବିନା ଗାଣ୍ଡିକୁ ବିଆ ନ ଦେଖି ହଲେଇବାର ଅଭ୍ୟାସ ନଥିଲା। ଏମିତି କଷ୍ଟରେ ମଷ୍ଟରେ 2 ମାସ ବିତିଗଲା। ମୋ ସୁମି ଅପା ବିଷୟରେ କହିଦେଉଛି। ଉଚ୍ଚତା 5 ଫୁଟ 2 ଇଞ୍ଚ ହେବ। ଆଉ ଧଳା ରଙ୍ଗର ଦୁଧକୁ ଗାଣ୍ଡି ବି ଦେଖିବାକୁ ମସ୍ତ ହୋଇଥାଏ। ହେଲେ ସେତେବେଳକୁ ତାର +3 ସରିଛି। 2 ବର୍ଷ ହେଲା। ତାକୁ 22 ବର୍ଷ ହେଲାଣି। ଆଉ ଘରେ ତା ପାଇଁ ପୁଅ ଦେଖୁଛନ୍ତି। ଆଉ ଠିକ୍ ହେଲେ ବାହାଘର ହେବ। ମୋ ବଡ଼ ବୋଉଙ୍କର ବୟସ 42 ଖଣ୍ଡେ ହେବ। ସେ ପୁରା ମୋଟି ନହେଲେ ମଧ୍ୟ ବଡ଼ ସାଇଜ୍ର ମୋଟା ଭଳିଆ ଦୁଧ, ବଡ଼ ବଡ଼ 40 ସାଇଜ୍ର ଗାଣ୍ଡି, ପୁରା କଖାରୁ ଭଳି। ମୁଁ ସେମାନଙ୍କୁ କେବେ ମଧ୍ୟ ଖରାପ ନଜରରେ ଦେଖିନଥିଲି। ଏମିତି ଦିନେ ରାତି 1ଟାରେ ମୋତେ ଟିକେ ପରିସ୍ରା ଲାଗିଲା। ମୁଁ ପରିସ୍ରା କରିବାକୁ ଗଲି। ଆସିଲା ବେଳକୁ ଦେଖିଲି ସୁମି ଦିଦି ରୁମ୍ରେ କିଛି ଅଲଗା ପ୍ରକାର ଶବ୍ଦ ଆସୁଛି। ମୁଁ ଦେଖିବାକୁ ଚେଷ୍ଟା କଲି କ'ଣ ଏମିତି ହେଉଛି ବୋଲି। ମୁଁ ବାହାରକୁ ଯାଇ ଛାତରେ ଚଢ଼ି ସ୍କାଇଲାଇଟ୍ରେ ଯାହା ଦେଖିଲି, ମୋ ମୁଣ୍ଡ ପୁରା ଖରାପ ହୋଇଗଲା। ସୁମି ଦିଦି ଲଙ୍ଗଳା ହୋଇକି ଗୋଟେ କାକୁଡ଼ିକୁ ବିଆରେ ପୂରେଇଛି, ଆଉ ଗୋଟେ ହାତରେ ତା ନିଜ ଦୁଧକୁ ଦଳୁଛି। ମୁଁ ଲୁଚିକି ଦେଖିଲି, ଆଉ ସେସବୁ ଦେଖି ମୋର ବାଣ୍ଡ ପୁରା ଛିଡ଼ା ହୋଇଗଲା। ତା ଗୋରା ଦୁଧ ଆଉ ବିଆ ଦେଖି ମୁଁ ସମ୍ଭାଳି ନପାରି ବସିକି ହଲେଇବାକୁ ଲାଗିଲି। ଭାବିଲି ଶଳା ପାଖରେ ଏଡ଼େ ସୁନ୍ଦରିଆ ମସ୍ତ ମାଲ ଥାଉ ଥାଉ ମୁଁ 2 ମାସ ହେଲାଣି ପଡ଼ିଆ ହୋଇକି ଅଛି। ଏମିତି ତାକୁ ଦେଖି ଦେଖି ମୁଁ ହଲେଇଲି। ତାପରେ ମୋବାଇଲକୁ କାଢ଼ି ଭିଡ଼ିଓ କଲି। କିଛି ସମୟ ପରେ ଦିଦିର ପାଣି ବାହାରିଗଲା। ମୁଁ ବି ଜୋରରେ ହଲେଇକି ମୋର ମଧ୍ୟ ପାଣିକୁ ବାହାର କରିଦେଲି। ମୋର ବହୁତ ପାଣି ବାହାରିଲା, କାରଣ ମୁଁ 2 ମାସ ହେଲାଣି ହଲେଇ ନଥିଲି। ସେଠୁ ଆସିଲି ଆଉ ଶୋଇପଡ଼ିଲି। ତା ପରଦିନ ସକାଳୁ ରବିବାର ଥିଲା। ବଡ଼ ବୋଉ ବଜାରକୁ ଯାଇଥିଲେ କ'ଣ କିଣିବାକୁ। ମୁଁ ସୁମି ଦିଦି ରୁମ୍କୁ ଗଲି। ଆଉ ସେ ବସିକି ମୋବାଇଲ ଦେଖୁଥିଲା। ଆଉ କହିଲା କ'ଣ କହିବୁ କିରେ? ମୁଁ କହିଲି ଦିଦି ତୁ ଭାରି ସୁନ୍ଦରୀ। ସେ କହିଲେ ଆରେ କ'ଣ ହୋଇଛି କହ, ଡ୍ରାମା କାହିଁକି କରୁଛୁ? ମୁଁ କହିଲି ଦିଦି ତୋ ଦୁଧ ଆଉ ବିଆ ପୁରା ମହୁ। ସେ କହିଲା ଏ ଟୋକା, ମୁଁ ତ ବଡ଼ ଭଉଣୀ ହେବି, ମୁହଁ ସମ୍ଭାଳି କଥା କହ। ମୁଁ ସିଧା କହିଲି ତୋ ବିଆରେ ଗିଳିଲେ ମଜା ଲାଗିବ। ମୋ କଥା ଶୁଣି ସେ ପୁରା ଚୁପ୍ ହୋଇଗଲା। ସେ ମୋତେ ଇଆଡ଼େ ଛାଡ଼ୁ ଗାଳି କରିକି କହିଲା ବୋଉ ଆସୁ କହିବି ତୁ କେମିତି ହେଉଛୁ। ସେଠୁ ମୁଁ ଫୋନ୍କୁ ବାହାର କଲି ଆଉ ତାକୁ ତା ଭିଡ଼ିଓକୁ ଦେଖେଇଲି। ସେ ଭିଡ଼ିଓ ଦେଖି ପୁରା ଡରିଗଲା। ମୁଁ କହିଲି ହଉ ତୁ ଯାହାକୁ କହୁଛୁ କହ, ମୁଁ ବି ଦେଖେଇବି ସମସ୍ତଙ୍କୁ। ସେ ସେଠୁ କହିଲା ତୁ କେଉଁଠୁ ପାଇଲୁ? ମୁଁ କହିଲି ହଁ ପାଇଲି। ଆଉ ସେ କହିଲା ଡିଲିଟ୍ କର। ମୁଁ କହିଲି ମୋତେ ଘେଇବା ପାଇଁ ଦେବୁ ଯଦି ଡିଲିଟ୍ କରିବି। ସେ କହିଲା ଆରେ ମୁଁ ତୋଠୁ 5 ବର୍ଷ ବଡ଼, ତୋ ବାଣ୍ଡ ମୋ ବିଆକୁ ଫିଟ୍ ହେବନି। ମୁଁ ସେଠୁ ମୋର ପ୍ୟାଣ୍ଟକୁ ଖୋଲିକି ଦେଖେଇଲି। ସେ ମୋର ବାଣ୍ଡ ଦେଖି ପୁରା ଚମକି ପଡ଼ିଲା। ଆଉ କହିଲା ଆରେ ତୁ ଏଡ଼ିକିଟେ ହୋଇକି ତୋର ବାଣ୍ଡ ଏତେ ବଡ଼ କେମିତି? ମୁଁ କହିଲି ମୁଁ ଷଷ୍ଠ କ୍ଲାସରୁ ହଲେଇ ହଲେଇ ବଡ଼ ଆଉ ପାକଳ କରି ରଖିଛି। ସେଠୁ ସେ କହିଲା ତୁ କେତେ ଦୁଷ୍ଟ କିରେ, ଏତେ କମ ବୟସରୁ ତୁ ଏତେ କମ୍ ବୟସରୁ ଏସବୁ କାମ କରିଛୁ। ମୁଁ କହିଲି କାକୁଡ଼ି ଯେତେବେଳେ ଏକୁଟିଆ ଶୋଇକି ପୋଷଉଛୁ
ତୁ କ'ଣ ଦୁଷ୍ଟ ନୁହଁ କି? ତାପରେ ସୁମି ଦିଦି କହିଲା ମୁଁ ମଲି ଆଜି। ମୁଁ କହିଲି ଦିଦି ତୋର କ'ଣ କେହି ପ୍ରେମିକ ନାହିଁ ଯେ ତୁ କାକୁଡ଼ି ମାରୁଛୁ? ସେ କହିଲା ନା ରେ। ସେଠୁ ମୁଁ କହିଲି ହଉ, ଚିନ୍ତା କରନି, ଆଜି ଟିକେ ଆମେ ହୋଇଯିବା କହି କେହି ଜାଣିବେନି, ଆଉ ତାପରେ ମୁଁ ଭିଡ଼ିଓକୁ ଡିଲିଟ୍ କରିଦେବି। ସେ ମୋତେ ଆଗ ଭିଡ଼ିଓ କଟେଇଲେ ବିୟା ଦେବ ବୋଲି କହିଲା। ତେଣୁ ମୁଁ ଭିଡ଼ିଓକୁ କାଟି ଦେଇକି ତା ଡ୍ରେସ୍ ଖୋଲିକି ତାକୁ ଲଙ୍ଗଳା କଲି, ଆଉ ତା ଦୁଧକୁ ଦଳିଲି। ତା ଦୁଧକୁ ଦଳିକି ତା ଚଡ଼ି ଭିତରେ ହାତ ପୁରେଇଲି। ତାପରେ ତା ବିୟାକୁ ଆଙ୍ଗୁଳିରେ ପଶେଇଲା ବେଳକୁ ତା ବିୟାରୁ ପୁରା ଲାଳ ବାହାରିଲାଣି। ମୁଁ ଡେରି ନ କରି ତା ବିୟାରେ ବାଣ୍ଡ ବାଡ଼ିକି ପୁରେଇଲି, ହେଲେ ବାଣ୍ଡ ଠିକ୍ ସେ ପଶୁନଥାଏ। ଯେମିତି ଅଳ୍ପକି ଗଲା ସେ ଜୋରରେ ଚିଲ୍ଲେଇକି କହିଲା କାଟୁଛି କାଟୁଛି ଟିକେ ବାହାର କର। ସେଠୁ ମୁଁ ଟିକେ ରହିଲି, କହିଲି ରହ ଟିକେ ମୁଁ ଆସୁଛି। ସେଠୁ ମୁଁ ସୋରିଷ ତେଲ ଥିଲା ଟିକେ ବାଣ୍ଡରେ ମାରିକି ପୁରେଇଲି। ଯେମିତି ତେଲ ମାରିଲି ବାଣ୍ଡ ସର ହୋଇକି ପଶିଲା। ସେ ତା ଛାତିକୁ ଫୁଲେଇକି ପୁରା ଚିଲ୍ଲେଇ ଉଠିଲା। ଏମିତି ତାକୁ ତା ଦୁଧକୁ ଦଳି ଦଳି ଏପଟ ସେପଟ କରିକି ଗଡ଼େଇ ତଡ଼େଇ ମୁଁ ଗେହି ଚାଲିଲି। ତା ବିୟା ଟିକେ ଫୁଲୁକା ଥିଲା, ଆଉ ବାଣ୍ଡ ପଶିଲା ବେଳକୁ ଥପ୍ ଥପ୍ ଶବ୍ଦ ବାହାରୁଥିଲା। ସେ ସହସ ହୋଇକି ମୋର ଅଣ୍ଟାକୁ ଜାବୁଡ଼ି ଧରିକି ବାଣ୍ଡକୁ ପୁରା ଭିତରକୁ ମୋତେ ଘୋଷାଡ଼ିକି ମାରୁଥିଲା। ହେଲେ ହଠାତ୍ ବାହାରୁ କଲିଂ ବେଲ୍ ଶୁଭିଲା। ମୁଁ କହିଲି ଟିକେ ରହ। ଯେମିତି ଗୁପ୍ ଗୁପ୍ କରିକି ଗେହିଛି, ବିୟାରେ ସବୁ ପାଣି ପଶିଗଲା, ଆଉ ବାଣ୍ଡକୁ ବାହାର କରି ପାରିଲିନି। ତାପରେ ଜଲ୍ଦି ଉଠିକି ତାକୁ କହିଲି ତୁ ଗାଧୁଆ ଘରକୁ ଯା, ମୁଁ ଯାଉଛି କବାଟ ଖୋଲିବାକୁ। ସେଠୁ ମୁଁ ମୋର କପଡ଼ାକୁ ଟେକି ଦେଇକି ଯାଇ କବାଟ ଖୋଲିଲି। ବଡ଼ ବୋଉ କହିଲେ ଖୋଲିବାକୁ ଏତେ ସମୟ କ'ଣ? ମୁଁ କହିଲି ମୁଁ ଭିତରେ ଥିଲି, ଦିଦି ତ ଗାଧୁଆ କରେ। ସେ କହିଲେ ହଉ ଆସ ଖାଇବା। ସେଠୁ ମୁଁ ନ ଜାଣିଲା ଭଳି ଡାକିଲି ଦିଦି ଆସ ଖାଇ ଆସ। ସେଠୁ ସେ କିଛି ସମୟ ପରେ ଆସିଲା। ଆମେ ତାର ମୋର ଦେଖା ଦେଖିକି ହସୁଥିଲୁ। ତାପରେ ଯେବେ ବି ମନ ହବ ବଡ଼ ବୋଉ ଶୋଇଲା ପରେ, ନହେଲେ ବଡ଼ ବୋଉ ନଥିଲା ବେଳେ ଆମେ ଦିଦିର ମୋର ଘିଆ ଘିଇ ହେଉ। ଦିଦି ଘରେ ଥିବା ସମୟରେ ଜାଣିକି ଚଡ଼ି ପିନ୍ଧିବନି, ଆଉ ମୋତେ ଖାଲି କପଡ଼ା ଖସେଇକି ସବୁବେଳେ ନ ଜାଣିଲା ଭଳି ବିୟାର ଭାଙ୍ଗକୁ ଆଙ୍ଗୁଳିରେ ଚିରିକି ଦେଖେଇ ଦିଏ। ଏମିତି 6 ମାସ ହେବ ଘିଆ ଘିଇ କରି କରି ମୁଁ ତା ବିୟାକୁ ମେଲା କରିଦେଲି। ସେଠୁ ତା ବାହାଘର ଠିକ୍ ହେଲା। ଥରେ ମୁଁ ତାକୁ ଗେହିଲା ବେଳେ କହିଲି ଦିଦି ତୁ ଚାଲିଯିବୁ, ମୁଁ ଆଉ କାହାକୁ ଗେହିବି? ସେ କହିଲା ଆରେ ମୁଁ ଯେବେ ଘରକୁ ଆସିବି ଗେହିବୁ। ସେଠୁ ମୁଁ ଗେହିଲି, ବାହାଘର ପୂର୍ବ ଦିନ ଯାଏ ବି ଗେହିଲି। ସେଠୁ ସେ ବାହାଘର ହୋଇଗଲା। ପରେ ପରେ ମୋତେ ବି ବହୁତ କାନ୍ଦ ଲାଗିଲା କି ଆଉ କାହାକୁ ଗେହିବି ବୋଲି। 10 ଦିନ ପରେ ଯେତେବେଳେ ଦିଦି ଆସିଲା, ମୁଁ ତାକୁ ସେତେବେଳେ ବି ଗେହିଥିଲି। ସେଦିନ ତାକୁ ଜୋରରେ ଗେହିଥିଲି, ଆଉ ସେ କହିଥିଲା ଆରେ ଧୀରେ ଧୀରେ କର, ମେଲା ହୋଇଗଲେ ମୋର ସ୍ୱାମୀ ଡାଉଟ୍ କରିବ। ମୁଁ କହିଥିଲି 10 ଦିନ ହେଲାଣି କିଛି କରିନି, ଆଜି ଛାଡ଼ିବିନି କହି ଗେହିକି ସବୁ ପାଣି ଭିତରେ ଛାଡ଼ି ଦେଇଥିଲି। ଦିଦି ଯିବାର 15 ଦିନ ପରେ ଜଣାପଡ଼ିଲା ଭାଇନାଙ୍କର ଟ୍ରାନ୍ସଫର ହୋଇଯାଇଛି ହାଇଦ୍ରାବାଦକୁ। ସେ ଦିଦିକୁ ଧରିକି ସେଠିକି ଗଲେ ଭାରି। ସେଠୁ ମୁଁ ମନ ଦୁଃଖ କଲି, ଭାବିଲି କାହାକୁ ଗେହିବି। ହେଲେ ବଡ଼ ବୋଉ ମୋ ନଜରରେ କିନ୍ତୁ ସେ ଧରାଛୁଆଁ ଦେଉନାହାନ୍ତି। ସେ ଛାତରେ ତାଙ୍କର ଚଡ଼ି ଶୁଖାଇଲେ, ମୁଁ ତାକୁ ଶୁଙ୍ଘିକି ହଲେଇ ଏମିତି 10 ଦିନ ଶାନ୍ତି ହେଉଥିଲି। ହେଲେ ବିନା ଗାଣ୍ଡି ବିୟା ନ ଦେଖିକି ହଲେଇବାକୁ ବି ଭଲ ଲାଗିଲାନି। ଦିନେ ରାତି 12ଟାରେ ମୋର ବାଣ୍ଡ ଉଠିଲା, ଆଉ ମୁଁ ସହି ନପାରି କାହାକୁ ଗେହିବି ଭାବି ସେଠୁ ଯାଉଛି କହି ସେ କୁକୁରକୁ ଗେହି ବୋଲି ଭାବିଲି। ସେଠୁ ସେ କୁକୁରକୁ ଆଣିଲି, ତା ପଛପଟୁ ବିୟାରେ ଗେହିଲି। ସେ ସେଠୁ ଜୋର ଜୋର ଭୋକିଲା, ହେଲେ ମୁଁ କଣ୍ଟ୍ରୋଲରେ ନଥିଲି, ଆଉ ଗେହି ଚାଲିଥିଲି। କେତେବେଳେ ବଡ଼ ବୋଉ ଆସି ପହଞ୍ଚିଲେଣି ମୁଁ ଦେଖିନି। ସେ ମୋତେ ଧକ୍କା ମାରିଲେ, କହିଲେ ତୁ ମଣିଷ ନା ରାକ୍ଷସ, ଗୋଟେ ନିରୀହ କୁକୁରକୁ ଗେହୁଛୁ। ମୁଁ କହିଲି ମୋର ବାଣ୍ଡ ଉଠିଲା, ମୁଁ ନ ପାଣି ବାହାର କଲେ ପାଗଳ ହୋଇଯାଏ। ସେ ମୋତେ କହିଲେ ତାହେଲେ 6 ମାସ କେମିତି ଥିଲୁ? ମୁଁ କହିଲି ତୁ ମୋ ଝିଅ ବିୟାରେ ଗେହି। ସେ ଚମକି ପଡ଼ିଲେ, କହିଲେ ଏସବୁ ମିଛ। ତାପରେ ତାଙ୍କୁ ମୁଁ ଭିଡ଼ିଓ ଦେଖେଇଲି, ଯେଉଁଥିରେ ମୁଁ ସୁମି ଦିଦିକୁ ଜୋର ଜୋରରେ ଗେହୁଥିଲି। ସେ ଖାଲି ଚିଲେଇ ଉଠୁଥିଲା। ସେଠୁ ବଡ଼ ବୋଉ କହିଲେ ଛି ସେ ତୋର ଭଉଣୀ ହବରେ। ସେଠୁ ମୁଁ କହିଲି ତା ବିୟା ଗୋଲୁ ହେଉଥିଲା, ଆଉ ମୋର ବି ଉଠୁଥିଲା, ଆଉ ଆମେ ଘିଆ ଘିଇ ହେଉଥିଲୁ। ମୁଁ କହିଲି ଦିଦି ଗଲା ଭାରି, ଏବେ ମୁଁ କୁକୁରକୁ ଗେହିବି। ସେ କହିଲେ ନା, କୁକୁର ମୋର ଫେଭରେଟ୍, ତୁ କୁକୁରକୁ ଗେହେନି। ମୁଁ କହିଲି ତାହେଲେ ତମ ବିୟା ଦିଅ। ସେ ଗୋଟେ ଜାବୁଡ଼ା ମାରିଲେ, ଆଉ କହିଲେ ମୁଁ ତୋର ମା ଭଳିଆ ହେବିରେ, କିଛି ଜାଣିପାରୁନୁ। ମୁଁ କହିଲି ହଉ ନ ଦିଅ, ତମେ ବାହାରକୁ ଗଲେ ମୁଁ କୁକୁରକୁ ଗେହିବି, ତା ଗାଣ୍ଡି ପୁରା ଫଟେଇ ଦେବି। ସେ ସେଠୁ ମୋ କଥା ଶୁଣି ଡରିଗଲେ, କହିଲେ ହଉ ଆସ ମୋ ସହ କର, ହେଲେ କୁକୁରକୁ କିଛି କରନା। ସେଠୁ ମୁଁ ସଙ୍ଗେ ସଙ୍ଗେ ଖଟକୁ ଯାଇ
ତାଙ୍କର ଶାଢ଼ୀ ଖୋଲି ତାଙ୍କର ଚଡ଼ି ବଗେରା ସବୁକୁ ଫୋପାଡ଼ିକି ତାଙ୍କ ଦୁଧକୁ ଦଳିଲି ଆଉ ପାଟିରେ ପୁରେଇ ଖାଇଲି ଆଉ ମୋର ବାଣ୍ଡକୁ ତାଙ୍କ ହାତରେ ଧରେଇଦେଲି। ସେ କହିଲେ, ଆରେ ତୁ ଏତିକି ଟିକେ ପିଲାଟେ, ତୋ ବାଣ୍ଡ ବଡ଼ ଲୋକଙ୍କଠୁ ବି ବହୁତ ବଡ଼। ମୁଁ କହିଲି, ମୁଁ ହଲେଇ ହଲେଇ ଆଉ ଦିଦିକୁ ଗେହିକି ବଡ଼ କରିଦେଇଛି। ଆମର ଏମିତି ଉପର କାମ ଚାଲିଲା। ଆଉ ତାପରେ ମୁଁ ତାଙ୍କୁ ଶୁଆଇ ଦେଇ ତାଙ୍କୁ ବିଏରୁ ବାଳ ସାଇଡ଼୍ କଲି ଆଉ ବାଣ୍ଡକୁ ପୁରେଇଲି, ହେଲେ ଗଲାନି। ସେ କହିଲେ, ବଡ଼ ବାପା ଆଉ 5-6 ବର୍ଷ ହେଲା ମୋତେ କରିନାହାନ୍ତି। ତାପରେ ମୁଁ ନଡ଼ିଆ ତେଲ ଆଣିଲି, ବିଏ ଆଉ ବାଣ୍ଡରେ ଲଗେଇଲି। ତାପରେ ଯେମିତି ପୁରେଇଲି ବାଣ୍ଡ ପୁରା ଭସ୍ ଭସ୍ କି ପଶିଲା ଆଉ ସେ ଚିଲେଇ ଉଠିଲେ। ଏମିତି ମୁଁ ଜୋର ଜୋର 20 ମିନିଟ୍ ଖଣ୍ଡେ ତାଙ୍କୁ ଗେହି ଚାଲିଲି। ତାପରେ କୁକୁର ଭଳିଆ ରଖି ତାଙ୍କୁ ମୁଁ ଗେହିଲି। ତାପରେ ମୁଁ ଶୋଇ ରହିଲି ଆଉ ବଡ଼ ବୋଉ ମୋ ବାଣ୍ଡରେ ବିଆ ପୁରେଇକି ଉଠ ବସ ହଉ ପୁରା ବାଣ୍ଡ ଭିତରକୁ ଗଲା ଭାରି ସେ ଖାଲି ଚିଲଉଥାନ୍ତି। ଆଉ ଦିଦି ବିଆରୁ ଯେମିତି ଶବ୍ଦ ଆସୁଥିଲା ତାଙ୍କ ବିଆରୁ ମଧ୍ୟ ସେମିତି ବାହାରିକି ଘର ସାରା ଖାଲି ପଚ୍ ପଚ୍ ଶବ୍ଦ ହେଉଥିଲା। କିଛି ସମୟ ପରେ ତାଙ୍କ ବିଆରୁ ପାଣି ବାହାରି ପଡ଼ିଲା ଆଉ ସେ ବିଆ ପାଣିରେ ମୋର ଦେହ ସାରା ଓଦା କରିଦେଲେ। ମୁଁ ଜୋର ଜୋର ପେଲି ଚାଲିଲି ଆଉ ସବୁ ପାଣି ତାଙ୍କ ବିଆ ଭିତରେ ହିଁ ଛାଡ଼ିଲି। ସେଦିନଠୁ ମୋର ଲାଇସେନ୍ସ ହୋଇଗଲା। ସବୁଦିନ ମୁଁ ବଡ଼ ବୋଉଙ୍କୁ ଗିହେ। ଏମିତି ମଜାରେ ମୁଁ +3 ସରିଲା ଯାଏଁ ବଡ଼ ବୋଉ ବିଆ ଆଉ ଗାଣ୍ଡିରେ ଗେହି ବିଆ ଆଉ ଗାଣ୍ଡିକୁ ପୁରା ମେଲା କରିଦେଇଛି। ଦର୍ଶକ ବନ୍ଧୁ, ଏ ଥିଲା କାହାଣୀ। କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓର ଏକ ନୂଆ କାହାଣୀରେ। ଧନ୍ୟବାଦ।